ବାପା ମା ପୁରା ମୋ ପଛରେ ହିଁ ପଡ଼ିଯାଇଥିଲେ। ଝିଅ, ପାଠ ସାଠରେ ଟିକେ ମନ ଦେ, ଚାକିରି ବାକିରି କ'ଣ ଟିକେ କର, ରୋଜଗାରକ୍ଷମ ହ। ମୁଁ ଭାବିଲି, ରୋଜଗାର କରିକି ମୁଁ କ'ଣ କରିବି? ଆଗକୁ ଯାଇକି ତ ମୁଁ ବାହା ହେବି, ମୋ ସ୍ୱାମୀ ରୋଜଗାର କରିବ, ମୁଁ ଖାଇବି, ପିଇବି, ଶୋଇବି, ବଢ଼ିଆ ବଢ଼ିଆ ପିନ୍ଧିବି ଆଉ ଖାଲି ବୁଲିବି। ସେଥିପାଇଁ ପାଠ ସାଠ ପଢ଼ିଲିନି, ଦଶମରେ ଫେଲ୍ ହେଇଗଲି। ତାପରେ କନ କନ ହେଇକି ବାହା ହେଇଗଲି। କିନ୍ତୁ ଜାଣିନଥିଲି, ଖାଇବାକୁ ହେଲେ ମତେ ହିଁ ରୋଷେଇ କରିବାକୁ ପଡ଼ିବ, ପିନ୍ଧିବାକୁ ହେଲେ ମତେ ହିଁ ଲୁଗା କାଚି କାଚି ଇସ୍ତ୍ରୀ କରିବାକୁ ପଡ଼ିବ, ଶୋଇବାକୁ ହେଲେ ଘର ଦ୍ୱାର ପୋଛିକି ବିଛଣା ପତ୍ର ଧୋଇବାକୁ ପଡ଼ିବ। ହଁ, ବୁଲୁଛି ବୁଲୁଛି, ପାଖ ମାର୍କେଟକୁ ଯାଉଛି, ସଉଦା ଆଉ ପରିବା ପତ୍ର ଆଣୁଛି। ଏଇନା ଭାବୁଛି, ପାଠ ଦି ଅକ୍ଷର ପଢ଼ି ଦେଇଥିଲେ ଭଲ ହେଇଥାନ୍ତା। ବାପା, ମୁଁ ଆଉ ଥରେ ଦଶମ ପରୀକ୍ଷା ଦେବି, ପ୍ଲିଜ୍।